ଶୁଣିଲାଣି ପ୍ରଶାସନ ରାସ୍ତା ପାଇଁ ଦୁଇ ଧର୍ମର ବ୍ୟକ୍ତିଙ୍କ ଜମିଦାନ ପରେ ନିଜେ କଲେ ରାସ୍ତା ଓ ନଳକୂପ ଅଜଣା ରୋଗରେ ଆକ୍ରାନ୍ତ ସୁଶୀଳା ଅର୍ଥାଭାବରୁ ହୋଇପାରୁନି ଚିକିତ୍ସା ଚାନ୍ଦିଘୋଷ ବସ୍ ଦୁର୍ଘଟଣା ପ୍ରସଙ୍ଗ ଦାୟିତ୍ୱହୀନତା ଯୋଗୁଁ ଆକ୍ସିଡେଣ୍ଟ ରାହୁଲ ଗାନ୍ଧୀଙ୍କ ସାଂସଦ ପଦବୀ ରଦ୍ଧ ବିରୋଧରେ କଂଗ୍ରେସର ଧାରଣା ଯାତ୍ରୀବାହୀ ବସ୍ ଦୁର୍ଘଟଣା ତିନି ମୃତ ପାଞ୍ଚ ଗୁରୁତର ରଙ୍ଗେଇଲୁଣ୍ଡା ବିମାନ ବନ୍ଦର ସମ୍ପ୍ରସାରଣ ଟେଣ୍ଡର ଅଟକିଛି ଘରୋଇ ଜମି ଅଧିଗ୍ରହଣ ଜାରି ଅତିରିକ୍ତ ଟିକସକୁ ନେଇ ଦ୍ୱନ୍ଦ୍ୱ ଜିଲ୍ଲାପାଳଙ୍କ ସ୍ପଷ୍ଟୀକରଣକୁ ଅପେକ୍ଷା ମୁଖ୍ୟମନ୍ତ୍ରୀ ଗଞ୍ଜାମକୁ ଏକ ନମ୍ବର କରିବାକୁ ସ୍ୱପ୍ନ ଦେଖାଇଥିବା ହାସ୍ୟାସ୍ପଦ କହିଲା ବିଜେପି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗତକାଲି ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ଚବିଶ ବର୍ଷ ପରେ ଉପକ୍ଷିତ ଗଞ୍ଜାମକୁ ଏକ ନମ୍ବର କରିବାକୁ ସ୍ୱପ୍ନ ଦେଖାଇଛନ୍ତି ଚବିଶ ବର୍ଷ ପରେ ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଜିଲ୍ଲା ମନେ ପଡ଼ିବା ଦୁର୍ଭାଗ୍ୟଜନକ ବୋଲି ବିଜେପି କହିଛି ବିଜେପି ଜିଲ୍ଲା ସଭାପତି ବିଭୁଦ୍ ଭୂଷଣ ଜେନା ଏକ ପ୍ରେସ୍ ବିବୃତ୍ତିରେ କହିଛନ୍ତି ଗଞ୍ଜାମ ଜିଲ୍ଲା ରାଜ୍ୟର ସବୁଠୁ ପଛୁଆ ଓ ଅନୁନତ ଜିଲ୍ଲା ଖେଲୋ ଇଣ୍ଡିଆ ମହିଳା ଲିଗ୍ ସେତୋଲିନାଙ୍କ ସ୍ୱର୍ଣ୍ଣ ମୋନାଲିଙ୍କୁ ରୌପ୍ୟ ସୂଚନା ଆମେରିକା ସ୍କୁଲ୍ରେ ପୁଣି ଗୁଳିକାଣ୍ଡ ଘଟିଛି ସୋମବାର ନେଜଭିଲ୍ ସହରର ଏକ ପ୍ରାଥମିକ ବିଦ୍ୟାଳୟରେ ଜଣେ ବ୍ୟକ୍ତି ଗୁଳି ଚଳାଇବାରୁ କିଛି ପିଲାଙ୍କ ମୃତ୍ୟୁ ଘଟିଥିବା କୁହାଯାଇଛି ମିଳିଥିବା ସୂଚନା ଅନୁଯାୟୀ ପୁଲିସ୍ ଘଟଣାସ୍ଥଳରେ ପହଞ୍ଚିବା ପରେ ଆକ୍ରମଣକାରୀଙ୍କୁ ଗୁଳି କରି ନିପାତ କରିଛି ଲାଞ୍ଚ ମାମଲାରେ କର୍ଣ୍ଣାଟକ ବିଜେପି ବିଧାୟକ ମାଦଲ ବିରୁପାକ୍ଷପା ଗିରଫ ଅଙ୍ଗଦାନ ପାଇଁ ମୋଦିଙ୍କ ଆହ୍ୱାନ ବେଲାରୁଷରେ ଅସ୍ତ୍ରଶସ୍ତ୍ର ମୁତୟନ କରିବ ରୁଷ ପୌର ଚିକିତ୍ସାଳୟରେ ସ୍ଥାନୀୟ ଲୋକଙ୍କ ବିକ୍ଷୋଭ ରୋଗୀ ମାଳମାଳ ଚିକିତ୍ସା ଦୁର୍ବଳ ଟ୍ରଲର ଜବତ ସତର ମତ୍ସ୍ୟଜୀବୀ ଗିରଫ ସମସ୍ୟା ଜାଲରେ ଶହୀଦ୍ ନଗର ବର୍ତ୍ତିଗଲା ଉତ୍ତରପ୍ରଦେଶର ଆଉ ଏକ ମାଫିଆ ଡନ୍ ଏଗୁଡ଼ିକ ଥିଲା ମୁଖ୍ୟ ଖବର আপনার এই খবর ভালো লাগি লাইক করানু সেয়ার করুন কমেন্ট করানু জয় জগন্নাথ